ଦେଖନ୍ତୁ ଆଜ୍ଞା, ଆମର କାଳୀ ପୂଜା 32ତମ ବର୍ଷ ଏ ବର୍ଷ ପାଳିତ ହେଉଛି। ଏ ଅବସରରେ ଆମେ ନିଶ୍ଚିତ ଭାବରେ ଏ ବର୍ଷ ଆମର ପ୍ରତ୍ୟେକ ବର୍ଷ ତ 2 ଲକ୍ଷରୁ 3 ଲକ୍ଷ ଲୋକ ସମାଗମ ହୋଇଥାନ୍ତି କାଳୀ ପୂଜାରେ। କିନ୍ତୁ ଏ ବର୍ଷ ଆମର ନିହାତି ଆଶା ଅଛି, ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଆମେ ଏ ବର୍ଷ ଉନ୍ନତମାନର ପେଣ୍ଡାଲ ବନେଇଛୁ ଏବଂ ଲାଇଟ୍ ମଧ୍ୟ ଉନ୍ନତମାନର ୱେଷ୍ଟବେଙ୍ଗଲରୁ ସବୁ ଆସିଛି। ଆଉ ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଦୋଳି ମଧ୍ୟ ଆସିଛି ଆଉ ମୀନା ବଜାର ଅଛି ଏବଂ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଗୋଟେ ଆୟୋଜନ କରାଯାଉଛି ଏ ବର୍ଷ କମିଟିରେ। ତେବେ ଆପଣଙ୍କର କାର୍ଯ୍ୟକ୍ରମର ଯେଉଁ ନିର୍ଘଣ୍ଟ ରହିଛି, ଦେବୀ ପୂଜା, ଏ ସମ୍ପର୍କରେ କୁହନ୍ତୁ, କ'ଣ ରହିଛି? ଆମର ପୁରୀରୁ ଆମ ଏଇଟା ଜାଣିନଥିଲି। ମା କାଳୀଙ୍କ ଆଶୀର୍ବାଦରୁ ଏ ବର୍ଷ 32ତମ ପୂଜା। 32ତମ ପୂଜା ଭିତରେ ଆମେ 2025ରେ ଦର୍ଶକମାନେ ଯେମିତି ଆକୃଷ୍ଟ ହେବେ, ସେମିତି ବଛା ବଛା କଣ୍ଠଶିଳ୍ପୀ ୟା କଳାକାରମାନଙ୍କୁ ନେଇ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ 10 ଦିନ ପର୍ଯ୍ୟନ୍ତ ରଖିଛୁ। ତା ସହିତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଆମେ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରଖିଛୁ। ଆଉ ଆମର ଉନ୍ନତମାନର ତୋରଣ ଆସିଛି ସୁଦୂର କଲିକତାରୁ। ଲାଇଟ୍ ବ୍ୟବସ୍ଥା ମଧ୍ୟ କଲିକତାରୁ ଆମେ କରୁଛୁ। ଏ ବର୍ଷ ମୀନା ବଜାର ଆଉ ଦୋକାନ ସବୁ ଯାହା ମାର୍କେଟରେ ଚାହିଦା ଅଛି ଲୋକଙ୍କର, ସେଇ ହିସାବରେ ମୀନା ବଜାର ଏ ବର୍ଷ ବ୍ୟବସ୍ଥା କରାହେଇଛି। ଷ୍ଟେଟ୍ ଲେବୁଲର ଫୁଟବଲ ଖେଳ ମଧ୍ୟ ଆମର ବ୍ୟବସ୍ଥା ଅଛି। ପ୍ରତିଦିନ ଅନ୍ନଭୋଗ ଆମେ ବ୍ୟବସ୍ଥା କରିଛୁ ସନ୍ଧ୍ୟା ଟାଇମରେ। ଏସବୁ ଚାଲିଛି। ଗଣନାଥ ମହାପାତ୍ର, ବାରକୋଟ କାଳୀପୂଜାର ପୁରାତନ ସଦସ୍ୟ ଆଉ ପୁରାତନ ସଭାପତି ବି ଥିଲି। ତେବେ ଚଳିତ ବର୍ଷ 2025 କାଳୀ ପୂଜା ପାଇଁ କ'ଣ ରହିଛି ଆୟୋଜନ ଏବଂ ସୁରକ୍ଷା ଦିଗକୁ କ'ଣ ପ୍ରକାର ବ୍ୟବସ୍ଥା କରାଯାଇଛି? ଏ ବର୍ଷ ଆମର 32ତମ, ଆମର କମିଟି 32ତମ କାଳୀପୂଜାର ପୂର୍ତ୍ତ ଅବସରରେ ବ୍ୟାପକ ଆକାରରେ ଆୟୋଜନ କରାହେଇଛି। ସମସ୍ତଙ୍କର ସଦସ୍ୟ ମନୋବଳ ମାନେ ଏକଦମ ଏକ ଅଛି ଆଉ ସମସ୍ତେ ଏକ ସ୍ୱରରେ ସବୁ କାମରେ ଅଗ୍ରସର ହୋଇ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। ବିଶେଷ କରି ଆମର ଦେବଗଡ଼ ପ୍ରଶାସନ, ବାରକୋଟ ପ୍ରଶାସନ, ପୋଲିସ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବି ପୂଜାକୁ ଦୃଷ୍ଟି ଆକର୍ଷଣ କରି ଚାଲିଛନ୍। ଆଇନର ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାହେଇଛି। ଫାୟାର ଅଫିସ, ସମସ୍ତ RI office ଏବଂ ବୈଦ୍ୟୁତିକ ଇଲେକ୍ଟ୍ରିକ୍ ବାଲା ବି ଆମକୁ ପୂର୍ଣ୍ଣ ସହଯୋଗ। ସମସ୍ତଙ୍କର ଉଦ୍ଦୀପନା ଆଉ ସହଯୋଗରେ ଏଇ ମାଆଙ୍କର ଯେଉଁ ଆମ ଦେବଗଡ଼ ଜିଲ୍ଲାର ଯେଉଁଟାକି ଗଣେଶ ପୂଜା ପରେ କାଳୀ ପୂଜା ବାରକୋଟର ଯେଉଁଟାକି ଦ୍ୱିତୀୟ ସ୍ଥାନରେ ଆମର ଦେବଗଡ଼ ଜିଲ୍ଲାରେ ଗଣପର୍ବ ଆକାରରେ ମାନେ ସ୍ଥାନ ପାଇଛି, ସେ ବ୍ୟାପକ ପ୍ରସ୍ତୁତିରେ ଚାଲିଛି।